ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, 90 ଭାଗ ଲୋକ ଏସ୍ଆଇପି କଲା ପରେ ମଧ୍ୟ ସେଥିରେ ସଫଳ ହୋଇପାରନ୍ତି ନାହିଁ କିପରି? ଏଥିପାଇଁ ତିନୋଟି କାରଣ ରହିଛି। ପ୍ରଥମ କାରଣଟି ହେଲା ଧୈର୍ଯ୍ୟର ଅଭାବ। ଅର୍ଥାତ୍ ବହୁତ ଲୋକ ଏସ୍ଆଇପି ଆରମ୍ଭ କରିଦିଅନ୍ତି ସତ, କିନ୍ତୁ 3ରୁ 5 ବର୍ଷ ପରେ କୌଣସି କାରଣରୁ ଯଦି ମାର୍କେଟ କ୍ରାସ୍ ହୁଏ ବା ମାର୍କେଟ ଡାଉନ୍ ହୁଏ, ତେବେ ସେମାନେ ଏସ୍ଆଇପିକୁ ବନ୍ଦ କରିଦିଅନ୍ତି। ଏହାଦ୍ୱାରା ଏସ୍ଆଇପିରୁ ସେମାନେ ଭଲ ରିଟର୍ଣ୍ଣ ହାସଲ କରିପାରନ୍ତି ନାହିଁ। ସେହିପରି ଦ୍ୱିତୀୟ କାରଣଟି ହେଲା ମାର୍କେଟକୁ ଟାଇମ୍ କରିବା। ଅର୍ଥାତ୍ ବହୁତ ଲୋକ ଭାବନ୍ତି, ଆମେ ମାର୍କେଟ ଅପ୍ ହେଲାବେଳେ ଏସ୍ଆଇପିକୁ ବନ୍ଦ କରିଦେବୁ ଏବଂ ମାର୍କେଟ ଡାଉନ୍ ହେଲାବେଳେ ଏସ୍ଆଇପିକୁ ଆମେ ଚାଲୁ ରଖିବୁ। କିନ୍ତୁ ପ୍ରାକ୍ଟିକାଲି ଏହା ସମ୍ଭବ ହୋଇପାରେ ନାହିଁ। ଏହାଦ୍ୱାରା ସେମାନଙ୍କର ଏସ୍ଆଇପି ଏମାଉଣ୍ଟ ଏକ ନିର୍ଦ୍ଦିଷ୍ଟ ଗତିରେ ବା ଏକ ନିରବଚ୍ଛିନ୍ନ ଭାବରେ ନିବେଶିତ କରିପାରନ୍ତି ନାହିଁ। ଏହାଦ୍ୱାରା ସେମାନେ ଏକ ବଡ଼ ରିଟର୍ଣ୍ଣ ବା ଏସ୍ଆଇପିର କମ୍ପାଉଣ୍ଡିଂ ଇଫେକ୍ଟକୁ ହାସଲ କରିପାରନ୍ତି ନାହିଁ। ତୃତୀୟ କାରଣଟି ହେଲା ଭୁଲ ଫଣ୍ଡ ଚୟନ। ଅର୍ଥାତ୍ ସେମାନେ ବିଗତ 1ରୁ 3 ବର୍ଷ ରିଟର୍ଣ୍ଣ ଦେଖି ଫଣ୍ଡକୁ ଚୟନ କରନ୍ତି ଏବଂ ବଡ଼ ରିଟର୍ଣ୍ଣ ଆଶାରେ ସ୍ମଲ୍ କ୍ୟାପ୍ ଫଣ୍ଡକୁ ମଧ୍ୟ ଚୟନ କରନ୍ତି। କିନ୍ତୁ 3ରୁ 5 ବର୍ଷ ପରେ କୌଣସି କାରଣରୁ ମାର୍କେଟ କ୍ରାସ୍ ହେଲେ ବା ମାର୍କେଟ ଡାଉନ୍ ହେଲେ, ସେହିସବୁ ଫଣ୍ଡ ଗୁଡ଼ିକରେ ରିଟର୍ଣ୍ଣ ନେଗେଟିଭ୍ ଆଡ଼କୁ ଯାଏ, ଯାହାଦ୍ୱାରା କି ସେମାନେ ସେ ଏସ୍ଆଇପି ଗୁଡ଼ିକୁ ବନ୍ଦ କରିଦିଅନ୍ତି। ଏହାଦ୍ୱାରା ସେମାନେ ଏସ୍ଆଇପିରୁ ଏକ ଭଲ ରିଟର୍ଣ୍ଣ ବା ଏସ୍ଆଇପିର କମ୍ପାଉଣ୍ଡ ଇଫେକ୍ଟକୁ ହାସଲ କରିପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ଏସ୍ଆଇପିରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସର୍ବନିମ୍ନ 10ରୁ 15 ବର୍ଷ ଏସ୍ଆଇପି ଚାଲୁ ରଖନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ଏସ୍ଆଇପିରେ ନିବେଶ କରନ୍ତୁ। ଧନ୍ୟବାଦ।